ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟାକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ ଏବଂ ସରକାରୀ ସ୍ତରରେ ଏହାକୁ କୃଷି ଦିବସ ଭାବେ ପାଳନ କରାଯାଇଥାଏ। ଆଜି ହେଉଛି ସେହି ପବିତ୍ର ଦିନ ଅକ୍ଷୟ ତୃତୀୟା। ଚାଷୀମାନେ ଏହି ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାନ୍ତି। ହଳଦୀ, ଚନ୍ଦନ ଓ ସିନ୍ଦୁର ଲଗାଇ ଧାନ ବିହନ, ଗଉଣୀ, ଶଙ୍ଖ ହୁଳହୁଳି ଧ୍ୱନିରେ ମୁଣ୍ଡରେ ଥୋଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାନ୍ତି। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ ଜମିର ଈଶାଣ କଣରେ ପତି ହଳ ବୁଲାଇ ମୁଠି ଅନୁକୂଳ କରନ୍ତି। ଏହାକୁ ଅକ୍ଷିମୁଠି ବୋଲି କୁହାଯାଏ। ଆଜିର ଦିନରେ ଗୃହ ନିର୍ମାଣ, ବିବାହ ପ୍ରଭୃତି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ତିଥିରେ ଶ୍ରୀଜୀଉମାନଙ୍କ ରଥ ଅନୁକୂଳ କରାଯାଏ। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଭୁବନେଶ୍ୱରରୁ ଅନିଶା ପୁଟିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।